ଜଣେ ପିତା କ'ଣ ତାଙ୍କ ପୁତ୍ରକୁ ଅମର କରିପାରନ୍ତି? କିମ୍ବା କେବେ କେବେ ଏମିତି କିଛି ପ୍ରତିଶ୍ରୁତି ଯାହା ମୃତ୍ୟୁଠାରୁ ମଧ୍ୟ ବହୁତ ବଡ଼ ହୋଇଯାଏ। ମୃତ୍ୟୁକୁ ଅତିକ୍ରମ କରିଥିବା ପ୍ରତିଶ୍ରୁତି ବହୁତ ପୁରୁଣା କଥା। ହସ୍ତିନାପୁର ସିଂହାସନ ପ୍ରସିଦ୍ଧ ରାଜା ଶାନ୍ତନୁଙ୍କର ଥିଲା। ଲୋକମାନେ ତାଙ୍କୁ ଜଣେ ନ୍ୟାୟପର ରାଜା ଭାବରେ ଜାଣନ୍ତି, କିନ୍ତୁ ତାଙ୍କ ଜୀବନରେ ସର୍ବୋତ୍ତମ ଯୁଦ୍ଧ କୌଣସି ଶତ୍ରୁ ସହିତ ନୁହେଁ ଏବଂ ତାଙ୍କ ନିଜ ହୃଦୟ ସହିତ ଥିଲା। ଶାନ୍ତନୁଙ୍କର ପ୍ରଥମ ପତ୍ନୀ ଗଙ୍ଗା ଥିଲେ। ସେମାନେ ଏକ ପୁତ୍ର ଦେବବ୍ରତ ଜନ୍ମ ଦେଇଥିଲେ, ଜଣେ ଉଲ୍ଲେଖନୀୟ ପ୍ରତିଭା, ଅସାଧାରଣ ବୁଦ୍ଧିମତ୍ତା ଏବଂ ତାଙ୍କ ଧର୍ମରେ ସ୍ଥିର ଥିଲେ। ସମୟ ବିତିଗଲା, ଗଙ୍ଗା ତାଙ୍କ ବାସଭବନକୁ ଚାଲିଗଲେ ଏବଂ ଶାନ୍ତନୁଙ୍କୁ ଜୀବନରେ ଏକାକିତା ପୁଣି ଫେରିଆସିଲା। ଗୋଟାଏ ଦିନ ଗଙ୍ଗା କୂଳରେ ଶାନ୍ତନୁ ସତ୍ୟବତୀଙ୍କୁ ଭେଟିଲେ। ତାଙ୍କ ଆଖିରେ ସରଳତା ଥିଲା ଏବଂ ଆତ୍ମସମ୍ମାନ ଥିଲା। ଶାନ୍ତନୁଙ୍କ ହୃଦୟ ପୁଣି ତାଙ୍କ ପ୍ରତି ଜାଗ୍ରତ ହେଲା। କିନ୍ତୁ ଯେତେବେଳେ ବିବାହ ବିଷୟରେ ଆଲୋଚନା ହେଲା, ସତ୍ୟବତୀଙ୍କ ପିତା ଏକ ସର୍ତ୍ତ ରଖିଲେ, ରାଜା, ଯିଏ ସିଂହାସନର ଉତ୍ତରାଧିକାରୀ ହେବ ସେ କେବଳ ମୋ ଝିଅର ପୁଅ ହୋଇଥିବା ଦରକାର। ଶାନ୍ତନୁ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସିଂହାସନର ଉତ୍ତରାଧିକାରୀ ତ ଦେବବ୍ରତ ଥିଲେ। ରାଜା ଫେରି ଆସିଲେ, କିନ୍ତୁ ତାଙ୍କର ହୃଦୟ ଭାଙ୍ଗିଗଲା। ଏଇଠି ଦେବବ୍ରତଙ୍କ କାହାଣୀରେ ପ୍ରବେଶ କରନ୍ତି। ସେ ତାଙ୍କ ପିତାଙ୍କ ନିରବତା ପଢ଼ିଲେ ଏବଂ ସେହି ନିରବତା ଭିତରେ ଲୁଚି ରହିଥିବା ଦୁଃଖ। ଗୋଟେ ଦିନ ଦେବବ୍ରତ ସତ୍ୟବତୀଙ୍କ ପିତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହିଲେ, ମୁଁ ଜୀବନସାରା ବ୍ରହ୍ମଚର୍ଯ୍ୟ ରହିବାକୁ ପ୍ରତିଜ୍ଞା କରୁଛି। ମୁଁ ରାଜ୍ୟର ଉତ୍ତରାଧିକାରୀ ହେବି ନାହିଁ କିମ୍ବା ମୋର ପୁତ୍ର ହେବେ ନାହିଁ। ସଭାରେ ସମସ୍ତେ ଚମକି ଉଠିଲେ। ଏହା କେବଳ ଏକ ବଳିଦାନ ନଥିଲା, ଏହା ରାଜବଂଶର ବଳିଦାନ ଥିଲା। ତାପରେ ଦେବତାମାନେ ଆକାଶରୁ ପୁଷ୍ପ ବୃଷ୍ଟି କଲେ ଏବଂ ଦେବବ୍ରତଙ୍କୁ ଭୀଷ୍ମ ବୋଲି କୁହାଗଲା। ଯେତେବେଳେ ଶାନ୍ତନୁ ଏହା ଜାଣିଲେ, ତାଙ୍କ ହୃଦୟ ଭାଙ୍ଗିଗଲା। ସେ ତାଙ୍କ ପୁଅକୁ ଆଲିଙ୍ଗନ କଲେ ଏବଂ କହିଲେ, ପୁତ୍ର, ମୁଁ ତୁମକୁ କ'ଣ ଦେଇପାରିବି ଯାହା ତୁମର ବଳିଦାନ ସମକକ୍ଷ ହୋଇପାରିବ? ଭୀଷ୍ମ ଶାନ୍ତ ଥିଲେ। ତାଙ୍କ ଆଖିରେ ଗର୍ବ କିମ୍ବା ଯନ୍ତ୍ରଣା କିଛି ବି ନଥିଲା, କେବଳ ଗ୍ରହଣ କରିବାର ଥିଲା। ତାପରେ ଶାନ୍ତନୁ ବରଦାନ ଦେଲେ ଯାହା ଇତିହାସରେ ଅମର ହୋଇଗଲା। ନ ତେ ମୃତ୍ୟୁର୍ଭବତା ଯାବ ଜୀବିତୁମିଚ୍ଛାସି ବୟଂ ନ ତସ୍ୟ ମୃତ୍ୟୁର୍ଭବାତଂ। ହେ ପାପହୀନ ପୁତ୍ର, ଯେ ପର୍ଯ୍ୟନ୍ତ ତୁମେ ନିଜେ ମୃତ୍ୟୁ ଚାହୁଁନାହଁ, ମୃତ୍ୟୁ ତୁମକୁ ସ୍ପର୍ଶ କରିପାରିବ ନାହିଁ। ଏହା ସ୍ୱେଚ୍ଛାକୃତ ମୃତ୍ୟୁର ବରଦାନ ଥିଲା, କିନ୍ତୁ ଏହି ବରଦାନ ଆନନ୍ଦ ପାଇଁ ନଥିଲା, ଏହା କର୍ତ୍ତବ୍ୟ ପାଇଁ ଥିଲା। ଭୀଷ୍ମ ଜାଣିଥିଲେ ସେ ଆଉ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଏକ ପ୍ରତିଶ୍ରୁତି ପାଲଟି ଯାଇଥିଲେ। ବର୍ଷ ବିତିଗଲା। ହସ୍ତିନାପୁର ଉଭୟ ଉତ୍ଥାନ ଓ ପତନ ଦେଖିଲା। ଭୀଷ୍ମ ଦେଖିଲେ କୁରୁବଂଶର ଭୁଲ, ଦୁର୍ଯ୍ୟୋଧନର ଅହଙ୍କାର ଏବଂ ଧର୍ମର ପତନ। ସେ ଚାହିଁଥିଲେ ସବୁକିଛି ବନ୍ଦ କରିପାରିଥାନ୍ତେ, କିନ୍ତୁ ସେ ନିଜ କଥାରେ ବନ୍ଧା ଥିଲେ। ଯୁଦ୍ଧ ହେଲା, ମହାଭାରତ। ଭୀଷ୍ମ ତାଙ୍କର ଅସ୍ତ୍ର ଉଠାଇଲେ, କିନ୍ତୁ ହୃଦୟ ସହିତ ନୁହେଁ। ଏବଂ ଶେଷରେ ଭୀଷ୍ମ ତାଙ୍କ ବାଣ ଶଯ୍ୟାରେ ଶୋଇ ନିଜେ ମୃତ୍ୟୁକୁ ଡାକିଲେ, କାରଣ ଯେଉଁ ବ୍ୟକ୍ତି ମୃତ୍ୟୁକୁ ବାଛିପାରନ୍ତି ସେ ହିଁ ପୂର୍ଣ୍ଣ ଜୀବନ ବଞ୍ଚିପାରିବେ। ଇଚ୍ଛା ଅନୁସାରେ ମୃତ୍ୟୁ ଭୀଷ୍ମଙ୍କ ଶକ୍ତି ନଥିଲା, ଏହା ତାଙ୍କର ସର୍ବୋତ୍ତମ ପରୀକ୍ଷା ଥିଲା। ମନେ ରଖନ୍ତୁ, କିଛି ବରଦାନ ଶକ୍ତି ପରି ଦେଖାଯାଏ, କିନ୍ତୁ ବାସ୍ତବରେ ସେଗୁଡ଼ିକ ଗୋଟେ ଦାୟିତ୍ୱ। ଭୀଷ୍ମ ଅମର ନଥିଲେ, ସେ ତାଙ୍କ କଥାର ବନ୍ଦୀ ଥିଲେ ଏବଂ ହୁଏତ ସେଥିପାଇଁ ଇତିହାସ ଏବେ ବି ତାଙ୍କୁ ମନେ ରଖେ, କାରଣ ଯେଉଁ ଲୋକ ତାଙ୍କ କଥାଠାରୁ ମହାନ ହୋଇଯାଏ ସେ ମୃତ୍ୟୁଠାରୁ ମଧ୍ୟ ଉପରକୁ ଉଠିଯାଏ।